ଦେଖ ମା, ଏବେ ଆମର କଦଳୀ ପଡ଼ିଥିଲା ଗଛରେ, କଦଳୀ କାଟିବାକୁ ଯାଉଛେ। ଏଇ ପୁସି ଦେଖିକି ବଢ଼ିବ। ଆଉ ସେଟା ଆଣିଲନି? ଏ ପୁସି ଏଇଟା ହେଇଛି ନା ହେଇନି? ଏଇଟା ହେଇଛି ମା, ପାକଳ ହେଇଗଲାଣି, ଖାଇବାକୁ ଭଲ ଲାଗୁନି। କେତେଟା ହେଲା? 2, 4, 6, 7 ହେଲା। ମାମା ଏବେ ଆସିଲେ, କାହିଁକିନା ମା ପାରିପାରୁନାହାନ୍ତି। ଆଉ ହେଇନି, ଗୋଟି କହିଯାଇଛି। ମା ପାଟି କରୁଛନ୍ତି କିନ୍ତୁ ମାମା ମାନୁନାହାନ୍ତି, ତୋଳି ଦେଇ ଯାଉଛନ୍ତି। କାଲି ଭୋଜିରେ ପଡ଼ିବା ପାଇଁ ପ୍ରସ୍ତୁତି ପାଇଁ ବାରିରେ କଦଳୀ ହେଇଛି, ତ କଦଳୀ ତୋଳୁଛନ୍ତି। ତମେ ଏପର୍ଯ୍ୟନ୍ତ ବି ପାରିପାରିନଥାନ୍ତ, ମାମା ଆସିଲେ ବୋଲି ସାଙ୍ଗେ ସାଙ୍ଗେ କରିଦେଲେ। ଏଇଟା ଆମ ପାରିପଟ ସାଇଜ କରିକି ଧରୁନ, ଯେତିକି ଧରୁଛୁ ତୋ ହାତରେ। ଚାଲ ଆଉ ଯୋଡ଼େ ଟଙ୍କା ଛ ନେଇକି ଭାଇ ଦେଖେ, ମୁଁ କୋଥରେ ନେବି, ତମେ ଧରିକି ଆସ। ଚାଲ ମା, ତମର ଯେତେ ଦାନ୍ତ ଅଛି ଗଣି ହେଇଯିବ ଏବେ। ଇଏ ଆମର ଛୋଟ ପରିବାର, ଇଏ ହଉଛନ୍ତି ମୋ ଡାଲି, ସେ ବି ଦେଖି ଯାଉଛନ୍ତି। ପ୍ରସ୍ତୁତି ଚାଲିଛି, ମା ଙ୍କ ଉପରେ ଏବେ ଲୁହା ପଡ଼ିଯାଇଥାନ୍ତା। ମାମା ହେକା ବିରି ଚଲାଉଛନ୍ତି, କାଲି ଆମ ଆନିଭର୍ସରୀରେ କ'ଣ ବନେଇବେ, ଗୋଟେ ନୂଆ ଜିନିଷ ଅଧେ। ଆଉ କାଲି ବରା ହବ, ବରା ହବ, ବରା ବରା ତରକାରୀ ଚକୁଳି ପିଠା। ସିଏ କ'ଣ ଖୋଜୁଛନ୍ତି? ଦା ଦେଖ, ମାମା ତେନ୍ତୁଳି ଖଟା ବନଉଛନ୍ତି। ଖଟା ଭଲ ଲାଗେ ତ ଏସଏମଏସ କରିବେ, ଏସଏମଏସ କ'ଣ କମେଣ୍ଟ କରିବେ।
खटा भल लगे खटा पूरा ओके तमो टिके भल लगे किंतु टिके भल लगे मत भी मामा टिके प्रोसेस देखेबो कोला बेले हेलो स्मृति कली आनी मति एई पई डिटिया बाग जो मेंड बुकु थीटी इको मेंड पकै नाडी मेंड पकै एई कंपे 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 एई डायरा करे मु संगे तैयार करू हां हेलो गाइस मुझे कल आने मत बाउज आउटी मेहंदी पकती तो मेहंदी ना पके ना मेहंदी चाहिए पर मुझे तैयार करुच्ची देखु कल आने मतलब तजा तजी हूँ देखु कल्याणी पत्ते पाई देखु आजा रही गाइस देखते हैं तो एनिवर्सरी पार्टी पर मुझे गोटे जिन देखते बहुत सुंदर लगुच बहुत लगुच सुंदर लगे कल आप।